ପାଣିଟା କୋଉଠି ଯିବ ଗାଇଡଲାଇନ୍ ଅଛନ୍ତି ଅଛି କିନ୍ତୁ ଅଦର ଷ୍ଟେଟ୍ ଗୁଡ଼ାକ କ'ଣ ସବୁ ଗାଇଡଲାଇନ୍ ମାନେ ଅବଜର୍ଭ କରୁଛନ୍ତି। ମୋତେ କହିଲେ ତାଙ୍କ ଲୋକ ବସୁଛନ୍ତି ପଇସା ଧରି ତାଙ୍କ ସରକାରଠୁ ପଇସା ଧରିକି ବସୁଛନ୍ତି ସେଠି କାମ ହାସଲ କରିକି ଆସୁଛନ୍ତି। ଆମର ତ ଖାଲି ଖାଇବାଟା ଜାଣିଛନ୍ତି ଦେବାଟା ଜାଣିନାହାନ୍ତି। ଆମର ଏଠି ଗାଇଡଲାଇନ୍ ଆଉ ତାହେଲେ କହୁନାହାନ୍ତି ଆମର ଏଠି ଗାଇଡଲାଇନ୍ କ'ଣ ଅଛି କହିଲେ ଘରର ପାଣି ଘରର ପାଣି ଆମର ଏନ୍ଏଚ୍ କେମିତି ଆସିବ ଖାଲି ଆମେ ରୋଡ଼ କେମିତି ସେଫ୍ ଆମର ସେଥିପାଇଁ ଡ୍ରେନ୍ ଅଭିଯାନ ହେଲା। ତାପରେ ଏବେ ସେକେଣ୍ଡ ଫେଜ୍ରେ କ'ଣ ହେଲା ଏ ଯେଉଁ ରାସ୍ତାର ସୋଲ୍ଡର ଫୋଲ୍ଡର ଖୋଳିକି ପାଇପ୍ ଲାଇନ୍ ହଉ ଇଏ ହଉ ଇଲେକ୍ଟ୍ରିକ୍ ପୋଲ୍ ହଉ ଯାହା ନେଇକି ତା ପାଇଁ ଏବେ ନୂଆ ନିୟମ ହିସାବରେ ସେପଟେ ଯେଉଁ ରହିଲା 850 ମାନେ ଭିତର ତଳଟା ଅଛି ତା ଭିତରେ ସେ ପାଣି ପାଇପ୍ ଲାଇନ୍ କେବୁଲ୍ ଲାଇନ୍ ପାଇପାରିବ ହେଲା। ଯାହାର ଜାଗା ଅଛି ସେ ସିନା ପଛଆଡ଼େ ଛାଡ଼ି ଗୋଟେ ମିନିଟ୍ ଯାହାର ଜାଗା ଅଛି ସେ ସିନା ଘର ପଛଆଡ଼େ ଛାଡ଼ିଦେବ ବୋଲି କ'ଣ କରିବ ମନେ କରନ୍ତୁ ଏଇ ଲୋକର ଜାଗା ନାହିଁ ଯେଉଁ ସେତିକା ଜାଗା ଅଛି ତା ଲାଇଫ୍ ପାଇଁ ସେ ପାଣି କୁଆଡ଼େ ନେବ ଡେଲି ବାଲ୍ଟିରେ ନେଇକି କୁଆଡ଼େ ନେଇକି ଛାଡ଼ିବ ହେବନି ସେଇଟା ପ୍ଲାନିଂ କରି ଛାଡ଼ିବାକୁ ଲାଗେ ଯାହାର ଜାଗା ଅଛି ସେ ପଛଆଡ଼େ ଛାଡ଼ିଦେବ ମନା ନାହିଁ ଯାହାର ସଫିସିଏଣ୍ଟ ଜାଗା ଅଛି ଯାହାର ଜାଗା ନାହିଁ ଅଳ୍ପ ଜାଗା ଅଛି ଗୋଟେ ଖାଲି 30 ଫୁଟ ବାଇ 20 ଫୁଟ କି 10 ଫୁଟ ବାଇ 20 ଫୁଟ ଅଛି ସେ ପାଣିଟା ନେବ କୁଆଡ଼େ ଡେଲି ୟୁଜ୍ ପାଣିଟା ତ ଯିବାର ଅଛି ନା। ହେଲା ଠିକ୍ ଅଛି ଆପଣଙ୍କର ଗାଇଡ଼ଲାଇନ୍ ଠିକ୍ ଅଛି ଆମେ ମାନୁଛୁ ହେଲେ ଏଟଲିଷ୍ଟ ଆପଣଙ୍କର ଟାଉନ୍ ଲାଇନ୍ରେ ଟାଉନ୍ ପୋର୍ସନ୍ଟା ଯେଉଁଟା ଅଛି ତା ପାଇଁ ଗୋଟେ ପ୍ରୋଭିଜନ୍ କରିବା ଉଚିତ। ଆପଣ ସେୟାର କରନ୍ତୁ ଆପଣ ନ୍ୟାସନାଲ୍ ହାଇୱେରେ ଯେଉଁଟା କରୁଛନ୍ତି କରନ୍ତୁ ଟାଉନ୍ ଏରିଆର ପାଣିଟା ଚଢ଼ିବାକୁ ଯିବାକୁ ଲୋକଙ୍କୁ ବାଟ ନାହିଁ ଘର ମନେ ଅଛି କାମ ଯାଏ ସେଇଟା ଗୋଟେ ଆମର ସମସ୍ୟା ସେଇଟା ଆମ ଜଣଙ୍କର ମତ ନାହିଁ ସମସ୍ତଙ୍କର ଏଇ ଜିନିଷଟା ପ୍ରୋବ୍ଲେମ୍ ପ୍ରତି ଘରର ପ୍ରୋବ୍ଲେମ୍ ଏଇଟା ବୁଝିପାରିଲେ ପ୍ରତି ଘରର ପ୍ରୋବ୍ଲେମ୍ ଆମକୁ କିଛି ନାହିଁ ଏଇ ଯେଉଁ ଟ୍ରେନ୍ ଏଇ ଯେଉଁ ରାସ୍ତା ଭଲରେ ଥାଉ ଆମକୁ ଭଲ ସେସବୁ କିଛି ନାହିଁ ନା ମାତ୍ର ଏଇ ଯାକ ଖୋଳାଖୋଳି କରିଦେବି ଯେଉଁ କହୁଛନ୍ତି ଘରର ପାଣି ଚାଲିବା କ'ଣ ଆମେ ଅଫିସିଆଲ ଆମର ଲୋକାଲ ଅଛନ୍ତି ଏଠି ଅଛନ୍ତି ଏକ ଦିନରେ ଅଛନ୍ତି ତାଙ୍କୁ ଆମେ କହିଛୁ